कोर पेपर 8 रूराल सोशियोलॉजी। ग्राम्य समाजशास्त्र कौन एवं एହାର संज्ञा। ग्राम्य समाज विज्ञानर नामकरण स्पष्ट प्रतिमान होता है जे यह ହେଉଛି ग्राम्य समाजर विज्ञान। अन्य भाषाରେ ଏହା समाज विज्ञानର ଏକ ଶାଖା ଅଟେ ଯାହାକି ଗ୍ରାମ୍ୟ ସମାଜକୁ ଅଧ୍ୟୟନ କରିଥାଏ। ଗ୍ରାମୀଣ ସମାଜଶାସ୍ତ୍ର ଗ୍ରାମରେ ଥିବା ମନୁଷ୍ୟର ବୈଜ୍ଞାନିକ ଅଧ୍ୟୟନ କରିଥାଏ। ଏହାର ଉତ୍ପତ୍ତି 1985 ମସିହା ଯୁକ୍ତରାଷ୍ଟ୍ର ଆମେରିକାରେ ହୋଇଥିଲା। ସର୍ଟ କ୍ୱେଶ୍ଚନ ଆସିବାରେ ଗ୍ରାମ୍ୟ ସମାଜଶାସ୍ତ୍ରର ଉତ୍ପତ୍ତି କେବେ ହେଇଥିଲା ଏବଂ କେଉଁଠି ତମେ କ'ଣ ଲେଖିବ? 1985 ମସିହାର ଉତ୍ପତ୍ତି ହୋଇଥିଲା ଏବଂ ଏଇଟା କେଉଁଠି ହୋଇଥିଲା? ଯୁକ୍ତରାଷ୍ଟ୍ର ଆମେରିକାରେ ହୋଇଥିଲା। ଉତ୍ପତ୍ତିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଗ୍ରାମର ସମସ୍ୟା ଯଥା ବେକାରୀ, ଆର୍ଥିକ ସଙ୍କଟ ଇତ୍ୟାଦି ସମସ୍ୟାର ଅଧ୍ୟୟନ ଓ ସମାଧାନ କରିବା। ଭାରତୀୟ ସମାଜରେ ଗ୍ରାମୀଣ ସମାଜଶାସ୍ତ୍ରର ଅଧ୍ୟୟନ ପ୍ରଥମେ ସାର୍ ହେନରୀ ମ୍ୟାନ୍ କରିଥିଲେ। କ'ଣ ଭାରତୀୟ ସମାଜରେ ଗ୍ରାମୀଣ ସମାଜଶାସ୍ତ୍ର ଅଧ୍ୟୟନ ପ୍ରଥମେ କିଏ କରିଥିଲେ? ସାର୍ ହେନରୀ ମ୍ୟାନ୍। ସର୍ଟ କ୍ୱେଶ୍ଚନ ଆସିବାରେ ତାଙ୍କର ଦ୍ୱାରା ରଚିତ ଦୁଇଟି ପୁସ୍ତକ ହେଲା ପ୍ରାଚୀନ ଆଇନ, ସେକେଣ୍ଡ ହେଉଛି ପ୍ରାଚୀନ ସମାଜ। ପ୍ରାଚୀନ ଆଇନ 1861 ମସିହାରେ ହୋଇଥିଲା ଏବଂ ପ୍ରାଚୀନ ସମାଜ 1877 ମସିହାରେ ହୋଇଥିଲା। ସାର୍ ହେନରୀ ମ୍ୟାନ୍ଙ୍କର ମତରେ ଗ୍ରାମରେ ଗଣତନ୍ତ୍ର ସ୍ୱତନ୍ତ୍ର ଏବଂ ସ୍ୱାଧୀନ ଅଟେ। ଯେପରି ସାଧାରଣ ସମାଜ ବିଜ୍ଞାନ ସାଧାରଣ ମାନବ ସମାଜର ବୈଜ୍ଞାନିକ ଅଧ୍ୟୟନ ସହ ସମ୍ପୃକ୍ତ, ସେହିପରି ଗ୍ରାମ୍ୟ ସମାଜ ବିଜ୍ଞାନ ଗ୍ରାମ୍ୟ ସମାଜର ଅଧ୍ୟୟନ ସହିତ ସମାନ। କ'ଣ ଯେପରି ସାଧାରଣ ସମାଜ ବିଜ୍ଞାନ ସାଧାରଣ ମାନବ ସମାଜର ବୈଜ୍ଞାନିକ ଅଧ୍ୟୟନ ସହ ସମ୍ପୃକ୍ତ, ସେହିପରି ଗ୍ରାମ୍ୟ ସମାଜ ବିଜ୍ଞାନ ଗ୍ରାମ୍ୟ ସମାଜର ଅଧ୍ୟୟନ ସହିତ ସମ୍ପୃକ୍ତ ଅଟେ। ଏହାର ସଂଜ୍ଞା ବର୍ଟ୍ରାଣ୍ଡଙ୍କ ମତରେ ଗ୍ରାମ୍ୟ ପରିବେଶରେ ମାନବୀୟ ସମ୍ପର୍କର ଅଧ୍ୟୟନକୁ ଗ୍ରାମ୍ୟ ସମାଜଶାସ୍ତ୍ର କୁହାଯାଏ। ସେକେଣ୍ଡରେ ଟି.ଏଲ୍. ସ୍ମିଥଙ୍କ ମତରେ ଗ୍ରାମ୍ୟ ସମାଜ ସମ୍ପର୍କ ଅଧ୍ୟୟନରୁ ପ୍ରାପ୍ତ ସେହି ସବୁ ସମାଜ ବୈଜ୍ଞାନିକ ତଥ୍ୟ ଏବଂ ନିୟମକୁ ଗ୍ରାମ୍ୟ ସମାଜ ବିଜ୍ଞାନ ଭାବେ ଅଭିହିତ କରାଯାଇପାରେ। କ'ଣ ଗ୍ରାମ୍ୟ ସାମାଜିକ ସମ୍ପର୍କ ଅଧ୍ୟୟନରୁ ପ୍ରାପ୍ତ ସେହି ସବୁ ସମାଜ ବୈଜ୍ଞାନିକ ତଥ୍ୟ ଏବଂ ନିୟମକୁ ଗ୍ରାମ୍ୟ ସମାଜ ବିଜ୍ଞାନ ଭାବେ ଅଭିହିତ କରାଯାଇଥାଏ।